जिल्लार आसिथिबा ए घटना को नहीं पूरा राज्य चकित एबे एहा पछर कारण सामना को आछि इचिगांर रेशमा बेहेरा माँ को मृत्यु पर भयभीत हो बेहोश हो पड़े विभिन्न चिकित्सा कराइले भल न होबारु शेषे गुणिया द्वारस्थ होते परिवार लोके तेजराज रणा नामक गुणिया मुंडरु प्रेत काढ़ा ना युवती मुंडरे छुंची पुराई दे जानवाक मिली एवं रेशमा बलांगीर भीमबई मेडिकल भर्ती हुई चिकित्सित होती अस्त्रोपचार कर मुंडर 70 छुंची बाहर कर मुंडे सतटी छुंची रही स्कान रिपोर्ट जमापड़ी ए सतटी छुंची खूब शीघ्र बाहर होती भीमसार निर्देशक 10 जनिया डाक्तरी टीम अस्त्रोपचार नियोजित रही गोटे छुंची मुंड हाड़ भितर को चली जाता अनुमान कर କାଲି ଆଉ ଥରେ ଏକ୍ସରେ କଲାବେଳକୁ ପୁଣି 3 ନିଡ଼ିଲ ଥିଲା ଛୁଞ୍ଚି ରହିଛି ବୋଲି ଜଣାପଡ଼ିଲା ତ ସେଇଟା ଜଣାପଡ଼ିଲାନି ଇନିସିଆଲ ସର୍ଜରୀ ଜଣାପଡ଼ିଲାନି ତେଣୁକରି ପୁଣି ଏବେ ନ୍ୟୁରୋ ସର୍ଜରୀ ଓଟିରେ ନ୍ୟୁରୋ ସର୍ଜନଙ୍କର ଆସିଷ୍ଟାନ୍ସରେ ଆଉ ସିଆର୍ ମେସିନ୍ର ଆସିଷ୍ଟାନ୍ସ ନେଇକିରି ଏକ୍ଜାକ୍ଟଲି କେଉଁ ଜାଗାରେ ଛୁଞ୍ଚି ଅଛି ଜଣାପଡ଼ିବ ସେଇଟା ଭିତରେ ରହିବ ଜଣାପଡ଼ୁନି ତେଣୁକରି ଆଉ ଥରେ ଏଇଟା ସର୍ଜରୀ ଏବେ ଚାଲିଛି କରାହେଉଛି ଏକ୍ସରେ ରିପୋର୍ଟରେ ଯାହା ଜଣାପଡ଼ୁଛି 3 ଅଛି ବୋଲି 3 ଅଛି ବୋଲି ସିଆର୍ମରେ ଆଉ କିଛି ଅଧିକା ବି ଆସିପାରେ କହିହେବନି 3 ବି ଥାଇପାରେ ଅଧିକା ବି ନଥାଇପାରେ ଆଉ ଏ ପାଖେ ଗୋଟେ ଗୁଣିଆ ଅଛି ଶାନ୍ତିପଡ଼ାରେ କଣ୍ଟାବାଞ୍ଜି ସେଠି କାଁ କାଁ ଉଠୁଛେ ସେନ ରଣା ଏଇଟା ତେଜରାଜ ରଣା ବୋଲି ଗୋଟେ ଗୁଣିଆ ଅଛେ ତ ତାର୍ ପାଖେ ଯଶ ସେ ପ୍ରାୟ ଲୋକେ ଭଲ୍ କରୁଛେ ବୋଇଲେ ତ ତାର୍ ପାଖେ ନିଆଗଲା ସେ ଭଲ୍ କଲା କେତେ ଦିନ 6 ବର୍ଷେ ତାକୁ ଭଲ୍ ଥିଲା ସେ କିଛି ବି ନେଇ ଦିଏ ଫେର୍ ସେ ଏନ୍ତା ଘର ଆଣିଲା ପରେ ବର୍ଷେ 6 ଭଲ୍ ଥିଲା ଫେର୍ ଟିକେ ଟିକେ କରାର ପ୍ରୋବ୍ଲେମ୍ ବାହାରିଲା ମୁଡ଼୍ ମନେ ପେନ୍ ହେଉଥିଲେ ନ ସବୁବେଳେ କେବେ ଖାଇବା ନାଇଁ ପିଇବା ନାଇଁ ରସର ଆମେ ଘାଟିହୁଁ ଫେର୍ ହାତ ମନେ ଆପଣେ ଆପ୍ ତାର କଟିଯାଏ ପୁରା ଯେତିକି ଆପଣେ ଆପ୍ କଟିଯାଏ ଆମ ଘରେ ଦେଖିକିନା ପୁରା ସବୁ ଚକି ଦେଇଯାଉଛି ତ ପବନ ଜିନିଷ ନିଜେ ହାତକେ କାଟି ହେତା ବେଲେ ଆମେ ଯେହେତୁ ଧରୁ ସେ ନିଜେ ବି ନାଇଁ କାଟି ହେବାର ତ ଆପଣେ ଆପ୍ କଟିଯାଏ ତ ସବୁ ଲୋକ ପୁରା ଦେଖିକିନା ଆମେ କିଛି ବି କରି ନାଇଁ ପାର୍ବା ନିଜେ ଭାବ ଯେ ହସ୍ପିଟାଲ ନେଲେ କାଣା କରିବେ ସେ ଜିନିଷକେ ବହୁତ ଦୁଃଖଦ ଘଟଣା ଆମେ ତ ତାକୁ ନିନ୍ଦା କରୁଛୁ କିନ୍ତୁ ଏ ପ୍ରକାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ନେଇ ହଉନ୍ ବୋଲିକରି ଆମେ ଅଞ୍ଚଳବାସୀକେ ନିବେଦନ କରୁଛୁ ଆମର ଆଡ଼ୁ ଆଉ ଆଗାମୀ ଦିନରେ ପ୍ରଶାସନ ବି ସଚେତନାର ବାର୍ତ୍ତା ଦଉ ଗାଁ ଗାଁକେ ଯାଇକିରି ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିରି ଲୋକ ହସ୍ପିଟାଲକେ ଯାଉନ୍ ଏଇ ଟାଇପ୍ର ଗୋଟେ ସଚେତନତା ବାର୍ତ୍ତା ଦେବାର ବହୁତ ଜରୁରୀ ଆଏ ଲୋକମାନେ ଯେନ୍ ଗୁଣିଆ ଯେନ୍ କରୁଛନ୍ ଇଟା ନାଇଁ କରିକରି ସବୁବେଳେ ଲୋକ ଡକ୍ଟର ଉପରେ ନିର୍ଭର କରିବା କଥା କାରଣ ଯେହେତୁ ଗୁଣିଆ ବୁଝିଲେ ତାର ମାନେ କିଛି ନାଇଁ ନା ଆଜି ଦେଖୁନ୍ ଯେନ୍ ହିସାବ ଚାଲିଛେ ଆଜିକେ ତାର ମାନେ 100 ଉପରେ ତାର ମାନେ କି ବର୍ତ୍ତମାନ ସେ ତାର ମାନେ କି ସେ ପୀଡ଼ିତା ଉପରେ ତାର ମାନେ ବାହାରି ସାରିଲାନ ଆସୁଛି ତ ତାର ଉପରେ ତାର ମାନେ କି ସେମାନେ ସବୁବେଳେ ଗୁଣିଆ ବୁଦ୍ଧି ଉପରେ ଯେନ୍ ଯାଉଛନ୍ ଆମର ଏଇ ଅଞ୍ଚଳର ଲୋକ ସେଟା ନେଇ ଯାଇକରି ଲୋକ ତାର ମାନେ କି ଆମର ତାର ମାନେ ଡକ୍ଟରଖାନା ଯେତେ ହସ୍ପିଟାଲ ଯାଇକରି ତାର ମାନେ ଟ୍ରିଟମେଣ୍ଟ ହେତେ ବୋଲେ ଭଲ ହେଇପାରତେ କିନ୍ତୁ ଏଇଟା ମାନେ ତାର ମାନେ କି ଠିକ୍ ଜିନିଷ ନାଇଁ ହେବା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।